ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ମୋର ସକାଳ କାହିଁକି କେଜାଣି ମନ ହେଲା ମାଛ ଖାଇବା ପାଇଁ। ତାଙ୍କୁ କହିଲି, ଯାଅ ମାଛ ନେଇକି ଆସିବ। ମୋର ମାଛ ଭଜା ବହୁତ ବି ଭଲ ଲାଗେ। ଆପଣମାନଙ୍କୁ ବି ମାଛ ଭଜା କ'ଣ ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ ନିହାତି ଜଣାଇବେ। ମୁଁ ଏଇଠି ମସଲାକୁ ଦେଖନ୍ତୁ ଗ୍ରାଇଣ୍ଡର କରିନେନି। ତାପରେ ପିଆଜ, ଟମାଟୋ ସବୁ କାଟି କୁଟାଇକି ତେଜପତ୍ର ସାଇଜ୍ କରି ରଖିଦେଲି। ଏଠି ମାଛ ଗୁଡ଼ାକୁ ବି ଧୋଇକି ଗୋଟେ ଗୋଟେ କରି ପରିଷ୍କାର ଭାବରେ ତାକୁ ଲୁଣ ହଳଦୀ ଦେଇକି ଗୋଳେଇ ଗୋଳାଇକି କଢ଼ାରେ ତେଲ ପକାଇକି ଭାଜି ନେବା। ହାଲକା ଭାଜିଲେ ଟେଷ୍ଟ ବି ବହୁତ ଭଲ ଲାଗେ। ଝୋଳରେ ବି ମାଛ ଭଜା ଖାଇତେ ବି ବହୁତ ଭଲ ଲାଗେ। ଆପଣମାନଙ୍କୁ ବି ମାଛ ଭଜା ଖାଇବା ପାଇଁ ଭଲ ଲାଗେ ନା ସାଙ୍ଗମାନେ? ଏଠି ପିଆଜ ଦେଇକି ଆମେ ତେଲରେ ପକାଇ ଭାଜି ନେବା। ଭାଜି ନେଇକି ତାପରେ ମସଲା ବଟା ହାଲକା ଦେଇଦେବା। କମ୍ ମସଲା ଦେଇକି ଭାଜି ନେବି, ଭଲ ଲାଗିବ, ଟେଷ୍ଟ ବି ଲାଗିବ, ଦେହ ପାଇଁ ବି ସୁସ୍ଥ। ଟିକେ ଟମାଟୋ ପକାଇଦେଲି। ଦେଖନ୍ତୁ କେତେ କମ୍ ମସଲା ମୁଁ ନେଇଛି। ଟିକେ ଲୁଣ ହଳଦୀ ଦେଇଦେବା, ଲଙ୍କାଗୁଣ୍ଡ ଦେଇଦେବା। ଆପଣମାନେ ଯେତିକି ମାଛ ନେଇଥିବେ, ସେଇ ହିସାବରେ ମସଲା ଦେବେ। ଦେଖନ୍ତୁ କେତେ ସୁନ୍ଦର ବି ମସଲା ବି ହେଇଯିବ। ଏବେ ହାଲକା ଆଞ୍ଚର ଦେଇକି କରିବେ, ବହୁତ ସୁନ୍ଦର ଲାଗିବ ବି। କେତେ ସୁନ୍ଦର ବାସ୍ନା ବି ଦେଖନ୍ତୁ, ବହୁତ ବଢ଼ିଆ। ଆପଣ ବି ଥରେ ଏମିତି ଟ୍ରାଏ କରନ୍ତୁ ସାଙ୍ଗମାନେ। ମୋତେ ବି ନିହାତି କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା ବି। ଆପଣ ବି ବନେଇକି ଟ୍ରାଏ କରି ମୋତେ ନିହାତି ଜଣାଇବେ। ଏଠି ପାଣି ଦେଇଦେବା। ପାଣି ଦେଇକି ମାଛ ଫୁଟି ଆସିଲେ, ଟିକେ ମସଲା ଫୁଟି ଆସିଲେ ମାଛ ବି ପକାଇଦେବା ଗୋଟେ ଗୋଟେ କରିକି। ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।